Praise the Lord. ମୁଁ ପାଷ୍ଟର ଆବ୍ରାହମ ଦାସ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଅଛି। ଆଜି ଆପଣମାନଙ୍କ ପାଇଁ ଯେଉଁ ବିଷୟ ମୁଁ ନେଇ ଆସିଛି, ତାହା ହେଉଛି ସାଙ୍କେତିକ ଖାଦ୍ୟ ବା ଫିଗରେଟିଭ୍ ଫୁଡ଼୍। ଆମେ ସମସ୍ତେ ଜାଣୁ, ଏ ଶରୀର ପାଇଁ ଆମେ ଯେଉଁ ଖାଦ୍ୟ ଖାଇଥାଉ, ତା ଦୁଇ ପ୍ରକାର ଖାଦ୍ୟ ହୋଇଥାଏ। ଗୋଟେ ଗୁଡ୍ ଫୁଡ଼୍, ଉତ୍ତମ ଖାଦ୍ୟ ଏବଂ ଅନ୍ୟଟି ହେଲା ଡିଫାଇଲ୍ ଫୁଡ଼୍ ବା ଅଶୁଚି ଖାଦ୍ୟ ବା ଏକ୍ସପାୟାର୍ଡ ଫୁଡ଼୍ ବା bad food. Good food is the good food sustain good health and life. ଉତ୍ତମ ଖାଦ୍ୟ ଆମକୁ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଜୀବନକୁ ବଜାୟ ରଖିଥାଏ, while the defiled food ବା ଅଶୁଚି ଖାଦ୍ୟ is the source of disease and death. ଅଶୁଚି ଖାଦ୍ୟ ରୋଗ ଆଉ ଜୀବନ ହାନିର ଉତ୍ସ ହୋଇଥାଏ। ସେଇ ପ୍ରକାର ଫିଗରେଟିଭ୍ ଫୁଡ଼୍ ବା ସ୍ପିରିଚୁଆଲ୍ ଫୁଡ଼୍ ମଧ୍ୟ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି good food, which is the word of God ବା ୱାର୍ଡ଼ ଅଫ୍ ଟ୍ରୁଥ୍, ସତ୍ୟ ବାକ୍ୟ ବା ଈଶ୍ୱରଙ୍କର ବାକ୍ୟ, ଯାହାକି ଉତ୍ତମ ଖାଦ୍ୟ ହୋଇଥାଏ। ଆଉ ଅନ୍ୟଟି ହେଉଛି ଡିଫାଇଲ୍ ଫୁଡ଼୍ ବା ଅଶୁଚି ଖାଦ୍ୟ ବା ଆମେ ତାକୁ ଆଉ ଗୋଟେ ଆକାରରେ କହିପାରିବା ଟ୍ୱିଷ୍ଟେଡ୍ ୱାର୍ଡ଼ ବାଇ ଶୈତାନ। ଶୈତାନ ଦ୍ୱାରା ସେଇ ବାକ୍ୟକୁ ଟ୍ୱିଷ୍ଟ କରି ପ୍ରକାଶ କରିବା ହେଉଛି ଡିଫାଇଲ୍ ଫୁଡ଼୍ ବା ଅଶୁଚି ଖାଦ୍ୟ। ଅଶୁଚି ଖାଦ୍ୟ ବା ଏକ୍ସପାୟାର୍ଡ ଫୁଡ଼୍ ସ୍ପିରିଚୁଆଲି ଏହା ମଧ୍ୟ ହୋଇଥାଏ, ଯେଉଁ ବାକ୍ୟ ପ୍ରଭୁ ଲୋପ କରୁଛନ୍ତି, ତାହା ଯଦି ଆମେ ଏବେ ବି ନେଉଛୁ, ତାହା ଅଶୁଚି ଖାଦ୍ୟ ଅଟେ। କାରଣ ଏବ୍ରୀ 10:9ରେ ଯେ ପ୍ରକାର ଲେଖାଯାଏ, ତତ୍ପରେ ସେ କହନ୍ତି, "ପ୍ରଭୁ, ମୁଁ ତୁମର ଇଚ୍ଛା ସାଧନ କରିବାକୁ ଆସିଅଛି।" ପ୍ରଥମ ନିୟମ ଲୋପ କରି ଦ୍ୱିତୀୟଟି ସ୍ଥାପନ କରିବା ନିମନ୍ତେ ସେ ଆସିଅଛନ୍ତି। ଦ୍ୱିତୀୟଟି ସ୍ଥାପନ କରିବା ନିମନ୍ତେ ସେ ପ୍ରଥମଟିକୁ ଲୋପ କରନ୍ତି ବୋଲି କୁହାଯାଏ। ଯଦି ଆଜି ବି ମଧ୍ୟ ମୁଁ ସେଇ ପୁରାତନ ନିୟମରେ ଅଛି ଆଉ ନୂତନ ନିୟମ ମାନୁନାହିଁ କି ଜାଣିନାହିଁ, ତେବେ ଆମେ ଅଶୁଚି ଖାଦ୍ୟ ଭୋଜନ କରୁଅଛୁ। ଆମେ ଜାଣୁ ତାହା ଏକ ସ୍ପିରିଚୁଆଲ ମାନା, ତା ଆତ୍ମିକ ଖାଦ୍ୟ। ଈଶ୍ୱରଙ୍କ ବାକ୍ୟ ହେଉଛି ଗୋଟେ ଆତ୍ମିକ ଖାଦ୍ୟ। ଯିରିମିୟ 15:16ରେ ଯେପରି ଲେଖାଯାଏ, "ତୁମର ବାକ୍ୟ ପ୍ରାପ୍ତ ହେଲି, ପୁଣି ମୁଁ ତାହା ଭୋଜନ କଲି, ଆଉ ତୁମର ବାକ୍ୟ ମୋର ଆନନ୍ଦ ଓ ଚିତ୍ତର ଆହ୍ଲାଦଜନକ ହେଲା।" ହଁ, ପ୍ରଭୁଙ୍କର ବାକ୍ୟ ଆନନ୍ଦଦାୟକ, ତାହା ଚିତ୍ତର ଆହ୍ଲାଦଜନକ, ଚିତ୍ତକୁ ପ୍ରଶଂସା କରିଥାଏ, ଆମକୁ ଆନନ୍ଦ ଦେଇଥାଏ ପ୍ରଭୁଙ୍କର ବାକ୍ୟ। ଯୋହନ 6:27ରେ ପ୍ରଭୁ କହନ୍ତି, "କ୍ଷୟୀ ଭକ୍ଷ୍ୟ ନିମନ୍ତେ ଶ୍ରମ ନ କରି ବରଂ ଯେଉଁ ଅନନ୍ତ ଜୀବନଦାୟକ ଭକ୍ଷ୍ୟ ଅକ୍ଷୟ ରହେ, ସେଥି ନିମନ୍ତେ ଶ୍ରମ କର। ସେ ଭକ୍ଷ୍ୟ ମନୁଷ୍ୟପୁତ୍ର ତୁମମାନଙ୍କୁ ଦେବେ, କାରଣ ତାହାଙ୍କୁ ପିତା ଅର୍ଥାତ୍ ଈଶ୍ୱର ମୁଦ୍ରାଙ୍କିତ କରିଅଛନ୍ତି।" ଆମମାନଙ୍କୁ ଜାଣିବାର ଅଛି ସେଇ ବାକ୍ୟ କ'ଣ ଅଟେ। ତା ଅକ୍ଷୟ ଖାଦ୍ୟ ଅଟେ, ଅକ୍ଷୟ ଭକ୍ଷ୍ୟ ଅଟେ। ଯୋହନ 6:36ରେ ସେଥିରେ ଯୀଶୁ ସେମାନଙ୍କୁ କହିଲେ, "ମୁଁ ସେଇ ଜୀବନଦାୟକ ଆହାର।" ସତରେ ପ୍ରଭୁ ହେଉଛନ୍ତି ସେଇ ଜୀବନଦାୟକ ଆହାର। ଯିଏ ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ। ପ୍ରଭୁଙ୍କ ନିକଟକୁ ଯେ ଆସିବ, ସେ କେବେ ବି କ୍ଷୁଧିତ ହେବ ନାହିଁ। ଯୋହନ 6:48ରେ ପ୍ରଭୁ ନିଜେ କହନ୍ତି, "ମୁଁ ସେଇ ଜୀବନଦାୟକ ଆହାର, ମୁଁ ଜୀବନଦାୟକ ଆହାର ଆହାର 49ରେ ପ୍ରଭୁ କହନ୍ତି, "ତୁମମାନଙ୍କ ପିତୃପୁରୁଷ ପ୍ରାନ୍ତରେ ମାନା ଭୋଜନ କଲେ ଓ ମୃତ୍ୟୁଭୋଗ କଲେ।" ସତରେ ଆମେ ଜାଣୁ, ପ୍ରଭୁଙ୍କର ସେଇ ମୋଶାଙ୍କ ଅମଳରେ ଉପରୁ ସ୍ୱର୍ଗୀୟ ଖାଦ୍ୟ ଦେଇଥିଲେ, ସ୍ୱର୍ଗୀୟ ମାନା ଦେଇଥିଲେ। ତା ଫିଜିକାଲ ଫୁଡ଼୍, ଶାରୀରିକ ଖାଦ୍ୟ। ସେଇ ଖାଦ୍ୟ ଖାଇକି ଲୋକମାନେ ମଲେ, ପ୍ରାନ୍ତରରେ ମଲେ। କିନ୍ତୁ ପ୍ରଭୁ ଯୀଶୁ ଯେଉଁ ଖାଦ୍ୟ ଦେବେ ବା ଦେଇଅଛନ୍ତି, ଦେଲେ ଆମମାନଙ୍କୁ, ତାହା ହେଉଛି ସ୍ପିରିଚୁଆଲ ମାନା ବା ଆତ୍ମିକ ଖାଦ୍ୟ ବା ଫିଗରେଟିଭ୍ ଫୁଡ଼୍, ସାଙ୍କେତିକ ଖାଦ୍ୟ। ସେ ଖାଦ୍ୟ ଯିଏ ଖାଇବ, ସେ ମରିବ ନାହିଁ। ତେଣୁକରି ପ୍ରଭୁ କହିଲେ 49 ପଦରେ, "ତୁମମାନଙ୍କ ପିତୃପୁରୁଷ ପ୍ରାନ୍ତରେ ମାନା ଭୋଜନ କରି ମୃତ୍ୟୁଭୋଗ କଲେ।" 50ରେ ଲେଖାଯାଏ, "କେହି ଯେପରି ଭୋଜନ କରି ମୃତ୍ୟୁଭୋଗ ନ କରେ, ଏଥି ନିମନ୍ତେ ସ୍ୱର୍ଗରୁ ଅବତରଣ କରିବା ଆହାର ଏଇ ଅଟେ।" ପ୍ରଭୁ, ଆମେ ଜାଣୁ, ସ୍ୱର୍ଗରୁ ଅବତୀର୍ଣ୍ଣ ହୋଇଥିବା ସେଇ ଆହାର, ଫିଗରେଟିଭ୍ ଫୁଡ଼୍। ସେଇ ପ୍ରଭୁଙ୍କର ବାକ୍ୟ ଯିଏ ଭୋଜନ କରେ, ସେ କଦାପି ମରିବ ନାହିଁ। ଏ ଶରୀର ମରିବ ପଛେ, ଆତ୍ମା ମରିବ ନାହିଁ। ଆତ୍ମାକୁ ପ୍ରଭୁ ଅନନ୍ତ ଜୀବନର ଅଧିକାରୀ କରାଇବେ। ପ୍ରଭୁ ଆମମାନଙ୍କୁ ପରିତ୍ରାଣ ଦେବେ। ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ଆହାର। ଆପଣମାନେ ପ୍ରଭୁଙ୍କୁ ଡେଲି ଆହାର ରୂପେ ଗ୍ରହଣ କରୁଛନ୍ତି ତ? ପ୍ରଭୁଙ୍କର ବାକ୍ୟକୁ, ଯାହାକି ନୂତନ ନିୟମ, ତାହା ଡେଲି ଆପଣମାନେ ଗ୍ରହଣ କରୁଛନ୍ତି ତ? ଏବ୍ରୀ 8 ଯଦି 7 ଆମେ ପଢ଼ିବା, 8ର 7, ଏବ୍ରୀ 8ର 7, ସେଟା ଲେଖାଯାଏ, କାରଣ ପ୍ରଥମ ନିୟମ ଯଦି ଦୋଷ ରହିତ ହୋଇଥାନ୍ତା, ତେବେ ଦ୍ୱିତୀୟ ନିୟମର କଥା ଉଠୁନଥାନ୍ତା। ଆମେ ଜାଣୁ ପ୍ରଥମ ନିୟମରେ କିଛି ଦୋଷ ଅଛି, ତେଣୁକରି ପ୍ରଭୁ ନୂତନ ନିୟମ ସ୍ଥାପନ କଲେ। ସେଇ ନୂତନ ନିୟମରେ କ'ଣ ଲେଖା ହେଇଛି, ସେଇ ମାନାକୁ ଆମକୁ ଡେଲି ଖାଇବାର ଅଛି। ସେଇ 8ର 13ରେ ଲେଖାଯାଏ, ସେ ନୂତନ ନିୟମ ବୋଲି କହିବା ଦ୍ୱାରା ପ୍ରଥମକୁ ପୁରାତନ କରିଅଛନ୍ତି, ଆଉ ଯାହା ପୁରାତନ ଓ ଜୀର୍ଣ୍ଣ ହୋଇଯାଉଅଛି, ତାର ଅନ୍ତର୍ହିତ ହେବାର ସମୟ ସନ୍ନିକଟ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କେତେ ଦୂର ସେଇ ପ୍ରଭୁ ଯେଉଁ ଆହାର ଦେଇଅଛନ୍ତି, ନୂତନ ନିୟମ, ତାକୁ ନିଜ ରକ୍ତରେ ସ୍ଥାପନ କରିଅଛନ୍ତି। ଏବେ 12:24 ଲେଖାଯାଏ, ପ୍ରଭୁ ସେଇ ନୂତନ ନିୟମ ନିଜ ରକ୍ତରେ ସ୍ଥାପନ କରିଅଛନ୍ତି। ସେଇ ଆହାର ମୁଁ କେତେ ନେଉଛି, ନା ଆଜି ବି ମଧ୍ୟ ପୁରାତନ ନିୟମରେ ଅଛି? ଯଦି ପୁରାତନ ଯାହା ଜୀର୍ଣ୍ଣ ହେଇଯାଇଛି, ଯାହାକୁ ପ୍ରଭୁ ଏକ୍ସପାୟାର୍ଡ କରିଦେଇଛନ୍ତି, ଯଦି ଆମେ ସେ ଏକ୍ସପାୟାର୍ଡ ଫୁଡ଼୍ ଖାଇବା, ଆମ ଦେହରେ ଯେ ପ୍ରକାର ଆମେ ଫିଜିକାଲ୍ ଫୁଡ଼୍ ଖାଇଲେ, ଏକ୍ସପାୟାର୍ଡ ଫୁଡ଼୍ ଖାଇଲେ ଆମ ଦେହ ଶରୀର ରୋଗରେ ପୀଡ଼ିତ ହୋଇଥାଏ, ସେଇ ପ୍ରକାର ଆମେ ଯଦି ଏକ୍ସପାୟାର୍ଡ ଫୁଡ଼୍ ବା ଆତ୍ମିକ ଆହାର ଯେଉଁ ନେଲା ବେଳକୁ ଯଦି ଏକ୍ସପାୟାର୍ଡ ଫୁଡ଼୍ ବା ଯେଉଁ ନିୟମକୁ ପ୍ରଭୁ ପୁରାତନ ଓ ଜୀର୍ଣ୍ଣ ହୋଇଯାଇଛି, ତାର ଅନ୍ତର୍ହିତ ହେବା ସମୟ ସନ୍ନିକଟ ବୋଲି କହନ୍ତି, ଆଉ ଯେଉଁ ନିୟମକୁ ପ୍ରଭୁ ଲୋପ କରିଛନ୍ତି, ସେଇ ନିୟମ ଯଦି ଆମେ ଆଜି ବି ମାନୁଛୁ ବା ଭୋଜନ କରୁଅଛୁ ବା ଆହାର ରୂପେ ଗ୍ରହଣ କରୁଅଛୁ, ତେବେ ଆମକୁ ସ୍ପିରିଚୁଆଲ ରୋଗ ଲାଗିଯିବ। ତ ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣ କେତେ ଯତ୍ନବାନ ହୁଅନ୍ତୁ ପ୍ରଭୁଙ୍କର ସେଇ ସ୍ପିରିଚୁଆଲ ମାନା ନେବାରେ। ନୂତନ ନିୟମ ପ୍ରଭୁ ଆମ ପାଇଁ ଦେଇଅଛନ୍ତି, ରଖିଅଛନ୍ତି। ସେଇ ନୂତନ ନିୟମରେ ପ୍ରଭୁ କ'ଣ ସବୁ ଆଜ୍ଞା ଦେଇଅଛନ୍ତି, ସେଇ ନିୟମକୁ ଆମକୁ ମାନିବାର ଅଛି। Praise the Lord. ପ୍ରଭୁ ଆମକୁ ରୋମୀ 8:2ରେ ଯେପରି ଲେଖାଯାଏ, ପ୍ରଭୁ ଆମକୁ ସେଇ ନୂତନ ନିୟମ, ଯେଉଁଟାକି ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ବୋଲି କୁହାଯାଏ, କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ପୁରାତନ ନିୟମ ପାପ ଆଉ ମୃତ୍ୟୁଦାୟକ ବ୍ୟବସ୍ଥା। ନୂତନ ନିୟମ ପ୍ରଭୁ ଯେଉଁଟା ସ୍ଥାପନ କଲେ, ତାହା ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା, ଆଉ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଆମମାନଙ୍କୁ ପାପ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି। କାହିଁ ଆଉ ଥରେ ପୁଣି ସେଇ ପାପ ମୃତ୍ୟୁଦାୟକ ବ୍ୟବସ୍ଥାରେ ଆବଦ୍ଧ ହେବାକୁ ଆପଣମାନେ ଇଚ୍ଛା ପ୍ରକାଶ କରୁଅଛନ୍ତି? ପ୍ରଭୁ ଆମକୁ ନୂତନ ନିୟମ ଦେଇ ସାରିଲେଣି। ସ୍ପିରିଚୁଆଲ ମାନା ବା ଫିଗରେଟିଭ ଫୁଡ୍ ଆମକୁ ଦେଇ ସାରିଲେଣି। ସାଙ୍କେତିକ ଖାଦ୍ୟ ଆମକୁ ଦେଇ ସାରିଛନ୍ତି। ସେଇ ଖାଦ୍ୟ ଆମେ ଯଦି ଦିନକୁ ଦିନ ନେବା, ତେବେ ଆମେ ସ୍ପିରିଚୁଆଲି ବା ଆତ୍ମିକ ଭାବରେ ଆମେ ଦୃଢ଼ୀଭୂତ ହେବା। ପ୍ରଭୁ ଆମମାନଙ୍କୁ ସେଇ ସ୍ପିରିଚୁଆଲ ମାନା ବା ଫିଗରେଟିଭ ଫୁଡ୍, ଯେଉଁଟାକି ପ୍ରଭୁ କହନ୍ତି, ସେଇ ଆହାର ବା ନୂତନ ନିୟମରେ ଯେଉଁ ବାକ୍ୟ ସବୁ ଦିଆହେଇଛି, କାରଣ ଆମେ ଜାଣୁ ପ୍ରଭୁଙ୍କ ବାକ୍ୟ ହିଁ ସେଇ ଆହାର। ପ୍ରଭୁ ଯୀଶୁ ନିଜେ ସେଇ ବାକ୍ୟ ନିକ୍ଷେପ କରିବାକୁ ଆସିଥିଲେ ବୋଲି ଲୂକ 12:49ରେ କୁହାଯାଏ। ଆମମାନଙ୍କୁ ଯତ୍ନ ସହକାରେ ପ୍ରଭୁଙ୍କର ସେଇ ଆହାରକୁ ଭୋଜନ କରିବାର ଅଛି, କାରଣ ପ୍ରଭୁ ଆମର କହନ୍ତି ଯେ ମୁଁ ଜୀବନଦାୟକ ଆହାର। ପ୍ରଭୁ ଏହି ପଠିତ ଅଂଶରେ, ବାକ୍ୟରେ, ସାକ୍ଷୀରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ ଅନୁଗ୍ରହ କରନ୍ତୁ। ଆପଣମାନେ ସେଇ ସ୍ପିରିଚୁଆଲ ଫୁଡ୍ ବା ଫିଗରେଟିଭ ଫୁଡ୍ ପ୍ରତ୍ୟେକ ଦିନ ସଠିକ୍ ପରିମାଣରେ ଗ୍ରହଣ କରନ୍ତୁ। Praise the Lord. ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।